ଆମ ପାର୍ଟି ପାଇଁ ବହୁତ ସଂଖ୍ୟାର ଲୋକ ଭୋଟ
ନେତାଜୀ, ଏବେ ଯେଉଁ ଦରଦାମ ବଢୁଛି ତା ବିଷୟରେ ଆପଣ କ'ଣ କହିବେ? ନେତାଜୀ ନେତାଜୀ, ଆପଣ ଆଉ କିଛି କୁହନ୍ତୁ ନାହିଁ, ଆପଣଙ୍କର ସବୁ କଳାକାରନାମା ଧରା ପଡ଼ିଯିବ, ଏଠୁ ଶୀଘ୍ର ଚାଲନ୍ତୁ। ଆରେ ମୋ ଫୋନ ଆସିଲାରେ। ହ୍ୟାଲୋ, ଦେଖିଲେ ତ ଆଜ୍ଞା, ଏ ହଉଛି ଆପଣଙ୍କର ମନୋରଞ୍ଜନ ନୁହେଁ, ଏ ହଉଛି ଏକ ଆପଣଙ୍କ ପାଇଁ ସୂଚନା। ଆମେ ସମସ୍ତେ ଆମ ନେତାକୁ, ଆମ ନେତା ଏକ ଶିକ୍ଷିତ ଓ ଏକ ଯୋଗ୍ୟ ନେତାକୁ ଦେଶର ଦେଶକୁ ହାତ ଦେବା, ତାହେଲେ ଆମେ ସତର୍କ ହେବା। ଚାଲନ୍ତୁ ଆମ ସହିତ ମିଶିକି କହିବା ଜୟ ହିନ୍ଦ ଜୟ ଭାରତ। ଥ୍ୟାଙ୍କ ୟୁ।